ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଖବର ସମସ୍ତଙ୍କ ସାମ୍ନାକୁ ଆସିଛି। ହଁ ଆଜ୍ଞା, ଏ ହେଉଛନ୍ତି ଘରର ମାଲିକିଆଣୀ, ଯାହାର ନାମ ହେଉଛି ସୁମତି, ଆଉ ଏ ହେଉଛନ୍ତି ସୁମତିଙ୍କ ଝିଅ ରିୟା। ସ୍ୱାମୀ ମରିଗଲା ପରେ ବିଧବା ବିମଳା ନିଜ ଝିଅ ରିୟାକୁ ନେଇ ସେ ଘରେ ଏକୁଟିଆ ରହୁଥିଲେ। ସୁମତି ଚାକିରି କରିଥିଲେ ଆଉ ଝିଅ ପାଠ ପଢ଼ୁଥିଲା। ସେଥିପାଇଁ ଘର କାମ କରିବା ପାଇଁ ଗୋଟେ ଚାକର ପିଲା ଖୋଜୁଥିଲେ। ସେତେବେଳେ ଲୋକେଶ ସୁମତିଙ୍କ ଘର କାମ କରିଥିଲା ଆଉ ସୁମତିଙ୍କ ସବୁ ଘର କାମ ସବୁ ସେ ହିଁ କରିବ ବୋଲି କହିଥିଲା। ଆଉ ଶେଷରେ ଘରର ଚାକର ହୋଇ ମାଲିକିଆଣୀ ଓ ତାଙ୍କ ଝିଅ ସହ ଏଭଳି କିଛି କାଣ୍ଡ ଘଟାଇ ଦେଇଥିଲା। ହଁ ଆଜ୍ଞା, ଲୋକେଶ ଯିଏକି ଗୋଟେ ଛୋଟ ଗାଁରେ ରହୁଥିଲେ, ଗରିବ ଘରର ପୁଅ ଥିଲେ। ଏମିତିକି ଲୋକେଶଙ୍କର ଭଲ ଘରଟିଏ ମଧ୍ୟ ନଥିଲା। ଚାଳ ଘରଟାରେ ବାପା, ମା ଆଉ ଲୋକେଶ ରହୁଥିଲେ। ଦେଖୁ ଦେଖୁ ଲୋକେଶଙ୍କର ମଧ୍ୟ ବୟସ ହୋଇଯାଇଥିଲା। ସେଥିପାଇଁ ବାପା ମା ଭାବିଥିଲେ ଲୋକେଶକୁ ବିବାହ କରିଦେବେ, କିନ୍ତୁ ଲୋକେଶକୁ କେହି ଝିଅ ଦେଉନଥିଲେ। ଲୋକେଶଙ୍କ ଚାଳ ଘର ଦେଖି ଅନେକ ବାହାଘର ପ୍ରସ୍ତାବ ତାଙ୍କର ଭାଙ୍ଗି ଯାଉଥିଲା। କିନ୍ତୁ ଦେଖୁ ଦେଖୁ ସେହି ଗାଁର ଗୋଟେ ଝିଅ ସହ ଲୋକେଶଙ୍କର ପ୍ରେମ ହୋଇଯାଇଥିଲା ଆଉ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ତାପରେ ପରିବାର ସହମତିରେ ଦୁଇ ଜଣଙ୍କ ଘରେ ରାଜି ହୋଇଥିଲେ ଆଉ ଲୋକେଶ ଆଉ ସେଇ ଝିଅର ବାହାଘର ମଧ୍ୟ ହୋଇଥିଲା। ଝିଅଟି ବାହା ହୋଇ ଲୋକେଶର ଚାଳ ଘରେ ରହୁଥିଲା। ସ୍ୱାମୀ ଅର୍ଥାତ୍ ଲୋକେଶ ସେହି ଗାଁର ଛୋଟ ମୋଟ କାମ କରୁଥିଲେ, ଦୁଇ ପଇସା ରୋଜଗାର କରୁଥିଲେ। କିନ୍ତୁ ବାହାଘର ପୂର୍ବରୁ ସବୁ ଚଳିଯାଉଥିଲା। କିନ୍ତୁ ଏବେ ବାହା ହେଲା ପରେ ଅଧିକ ଟଙ୍କା ଦରକାର ପଡ଼ୁଥିଲା। ସେଥିପାଇଁ ସ୍ତ୍ରୀ ଲୋକେଶକୁ ସହରରେ ଯାଇ କାମ କରିବା ପାଇଁ କହିଥିଲେ। ସେତିକି ବେଳେ ଲୋକେଶଙ୍କର ଜଣେ ସାଙ୍ଗ ତାଙ୍କୁ ସୁମତିଙ୍କ ଘରେ କାମ କରିବା ପାଇଁ ରଖିଦେଇଥିବାର କହିଥିଲେ। ଲୋକେଶ ମଧ୍ୟ ସବୁ କାମ କରିପାରିବ ବୋଲି ହଁ କରିଥିଲା। ଏପଟେ ଘରର ମାଲିକିଆଣୀ ସୁମତି ସେ ଚାକିରି କରିଥିଲେ। ସେ ବି ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ। ଏତିକି ବେଳେ ସେ ମଧ୍ୟ ମଦ ପିଉଥିଲେ। ଦେଖୁ ଦେଖୁ ଦିନେ ସନ୍ଧ୍ୟାବେଳେ ଚାକିରିରୁ ଫେରିବା ବେଳେ ସୁମତି କାହିଁକି କେଜାଣି ମଦ ନିଶାରେ ବୁଡ଼ି ଯାଇଥିଲେ। ଏମିତିକି ମଦ ପିଇ ସେ ବାହାରୁ ଘରକୁ ଆସିଥିଲେ, ଘରେ ମଧ୍ୟ ଢେର ସାରା ମଦ ପିଇଥିଲେ। ସେହି ମଦ ନିଶାରେ ରାତି ଅଧରେ ଏହି ମାଲିକିଆଣୀ ସୁମତି ଲୋକେଶଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ କହିଥିଲେ। ଅନେକଙ୍କର ଅନୁରୋଧ କରିବା ପରେ ମଧ୍ୟ ଲୋକେଶ ତାଙ୍କ କଥାରେ ରାଜି ହୋଇନଥିଲେ। ଆଉ ଯେତେବେଳେ ସୁମତି ତାଙ୍କୁ ଏଥିପାଇଁ ଟଙ୍କା ଦେବେ ବୋଲି ବାଧ୍ୟ କରିଥିଲେ, ସେତେବେଳେ ଲୋକେଶ ମଧ୍ୟ ମାଲିକିଆଣୀଙ୍କ କଥାରେ ରାଜି ହୋଇଯାଇଥିଲେ। ଆଉ ସେଠାରେ ଯାହା ଘଟିବାର ନଥିଲା ତାହା ଘଟିଗଲା। କିନ୍ତୁ ଏସବୁକୁ ନିଦରୁ ଉଠି ଆସି ଝିଅ ଦେଖିଦେଇଥିଲା ପ୍ରିୟା। ଆଉ ଏସବୁ ଦେଖିବେ ମଧ୍ୟ ସେ କେବେ ବି ବିଶ୍ୱାସ କରିପାରିନଥିଲା କି ଜଣେ ଚାକର ସହ ତା ମା ଏପରି କରିପାରିବ ବୋଲି। ଦେଖୁ ଦେଖୁ ଲୋକେଶ ଓ ସୁମତିଙ୍କର ନଜର ମଧ୍ୟ ସିଧା ରିୟା ଉପରେ ପଡ଼ିଥିଲା। ତାପରେ ସଙ୍ଗେ ସଙ୍ଗେ ସୁମତିର ନିଶା ସବୁ ଉତୁରି ଯାଇଥିଲା। କ'ଣ କରିବେ କ'ଣ ନ କରିବେ ସେ କିଛି ଜାଣିପାରୁନଥିଲେ। ସେଥିପାଇଁ ସୁମତି ନିଜର ଇଜ୍ଜତକୁ ବଞ୍ଚାଇବାକୁ ଯାଇ ଆଉ କାହା ବେଳେ ଝିଅ କାହା ଆଗରେ କ'ଣ କହିଦେବ ସେଥିରୁ ରକ୍ଷା କରିବା ପାଇଁ ଝିଅକୁ ମଧ୍ୟ ସେହିଭଳି କାର୍ଯ୍ୟ କରିବାକୁ କହିଥିଲେ। ଶେଷରେ ମା ଓ ଝିଅ ମିଶି ଚାକର ସହ ଏପରି କାର୍ଯ୍ୟ କରିଥିଲେ। ଦେଖୁ ଦେଖୁ ରାତି ପାହି ଯାଇଥିଲା। ନିଜ ନିଜ ରୁମ୍କୁ ସୁମତି ଆଉ ରିୟା ଶୋଇପଡ଼ିଥିଲେ ଯାଇ। କିନ୍ତୁ ଲୋକେଶ ଆଉ ସେଠାରେ ରହିନଥିଲେ। ରାତି ପାହିବା ଆଗରୁ ସେ ସହର ଛାଡ଼ି ଗାଁକୁ ଚାଲି ଆସିଥିଲେ। ଯେତେବେଳେ ଲୋକେଶ ଏହି କଥା କିଛି ଜଣକୁ ଗାଁରେ କହିଥିଲେ, ସେତେବେଳେ ଏହି କଥା ଆସ୍ତେ ଆସ୍ତେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଆଉ ଏକଥା ସାଙ୍ଗେ ସାଙ୍ଗେ ଭାଇରାଲ ମଧ୍ୟ ହୋଇଯାଇଥିଲା। ଆଉ ଯେତେବେଳେ ପୋଲିସ ଏହି କଥା ଜାଣିଥିଲା, ସେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଥିଲା। ଆଉ ସାଙ୍ଗେ ସାଙ୍ଗେ ସେ ଏକଥା ସମାଧାନ କରିବା ପାଇଁ ଦୁଇ ପରିବାରକୁ ଡାକିଥିଲା ଥାନାକୁ। ଆଉ ସେଇଠି ପୁଣି ସମସ୍ତଙ୍କ ଆଗରେ ସେଇଠି ମାଲିକାଣୀ ସୁମତି ଏବଂ ଲୋକେଶ ମଧ୍ୟ ଭୁଲ ମାଗିଥିଲେ।